ସ୍କୁଲ ଯିବୁନି କି ରେ? ହଁ ସ୍କୁଲ ଯିବୁନୁ? ନାଇଁ, ମୋ ସହିତ ଗାଡ଼ିରେ ଯିବୁ, ଅନେଇଲୁ ଅନା ମୋ ସହିତ ଗାଡ଼ିରେ ଯିବୁ, ଯଦି ଆସେ ସ୍କୁଲରେ ପୁରା ଛାଡ଼ିଦେବି। ଯିବୁ ଯିବୁ ହଁ, ବାହାରେ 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 ଯିବା, ସ୍କୁଲ ଯିବା, ସ୍କୁଲ ଯିବା, ଗାଡ଼ିରେ ଯିବୁ, ମୋ ସହିତ ଗାଡ଼ିରେ ଯିବୁ, ମୋଡ଼ି ପଛା ଖାଇବୁ, ରେଡ଼ି ହେଇଯା, ତତେ ମୁଁ ଗାଡ଼ିରେ ନେଇ ଛାଡ଼ିଦେବି, ବୁଝିଲୁ? ପୁରା ରେଡ଼ି କୁକୁର ଇଆଡ଼େ ଅନେଲୁ। ବସ ବହିବୁ, ବହ ବହି ପଢ଼, ଖାଲି ଗାଡ଼ିରେ ଯିବ, ଗାଡ଼ିରେ ଯିବ, ଏଣୁ ବାହାରୁ ନଥିଲା ସ୍କୁଲ ପଢ଼ାଇଲା ଦେବୁରେ ସ୍କୁଲ ପଢ଼ାଇଲା ତାର ଚାଲ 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 ହଁ ଏଟା ନମଲି ପୁରା ଆଇ ବସେଇଛ ଏଠି ବହିବୁ, ଏଠି ବହ ସେଣ୍ଟି ପାଖରେ ରୁନିଅପା, ଏ ରୁନିଅପା ଏନେ ଆସିଲୁ ତ ଅଣ୍ଡା କାହିଁ, ଅଣ୍ଡାଟା କାହିଁକି ରେ ବା, ଅଣ୍ଡାଟା କାହିଁ ଦେବୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ତ ଡ୍ରେସ୍ ଚେଞ୍ଜ କରିବୁନି କି ଦେବୁ, ତ ଡ୍ରେସ୍ ଚେଞ୍ଜ କରିବୁନି କି ଦେବୁରେ, ତ ଡ୍ରେସ୍ ଚେଞ୍ଜ କରିବୁନି କି ବାବାଟା କରୁ କି, ନହେଲେ ଡ୍ରେନ୍ରେ ମୋ ବାବା ଗଳେଇଦେବ, ଜାଣିଛ ତ ଏ ପୁଅ ମୋ ବାବା କେଉଁଠି ଗଳେଇଦେବ, ନିଶା ହେଇଦେଲେ କେଉଁଠି ଗଳେଇବ, ଡ୍ରେନ୍ରେ ହଁ ଡ୍ରେନ୍ରେ ତେଲ ପାଇଁ ଆଇଛୁ, କାର ତେଲ କାର ନବୁ, ତମର କିଏ ଲଗେଇବ, ଅବୁ ଭାଇ ନା ଅବୁ ଭାଇ, ଭାଇ ଲଗେଇବେ ହଁ, କଣ ଡାକିଲୁ ପ୍ରାତ୍ୟ ଯାଇଲେ, ପ୍ରାତ୍ୟ ଯା କାହିଁ, ପ୍ରାତ୍ୟ ଯା ଯାଉଛନ୍ତି, ତେଲ ନବୁ ନା ଉନୁ ନେ, ତୁ ନା ଉନୁ ନା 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 ତୋ ବାପା କୁଆଡ଼େ ଗଲେ କି ବାପା ନୁହନ୍ତି ନା ଇଏ
फोटो कौन फोटो नड़िया कौन खाऊ पु अरे एटुका देबु कौन खाऊ जहाँ अनु लंका